3 4 ଏଠି ସନ୍ଧ୍ୟା। ହଁ ଭାଇ, ମୁଁ ଭାଇ ଏବେ ତ ଆମର ଜମିଦାର ନାହିଁ। ଏମିତି ଗୋଟେ ସତସତୀ ଆଶ୍ରମ ପାଳନ କରୁଥିଲେ, ସମସ୍ତେ ଆମକୁ ତାତ୍ସଲ୍ୟ କରିଥାନ୍ତେ। ସେଇଥିପାଇଁ ତାଙ୍କ ସ୍ୱପ୍ନକୁ ବାସ୍ତବ ରୂପ ଦେବାକୁ ଚେଷ୍ଟା କଲେ। ଏମିତି ଗୋଟେ ଉତ୍ସବ ପାଳନ କରିବାକୁ ଆମେ ବାଧ୍ୟ ହେଲୁ। ସନ୍ଧ୍ୟା, ତୁ ଯେ ମୋ ଭଉଣୀ, ଏଇ ପରିବେଶରେ କିଛି ବି ଭୁଲ ହେଇନି ଭାଇ। ପିଲାବେଳେ କେତେଥର ତମ ଝିଅ ଭାଇ ତମ ଛାତି ଉପରକୁ ମୋତେ ଟାଣି ନେଇଛ, ଆଉ ମୁଁ ବି ତମକୁ କେତେଥର ବାବା ଭାବି ତମ ଛାତି ଉପରେ ମୁଁ ଲୋଟେଇ ପଡ଼ିଛି। ଯଦି ଭାବୁଛ ମୁଁ ଆଜି ସେମିତି କିଛି ଭୁଲ କରିଛି ବୋଲି ଭାଇ, ସନ୍ଧ୍ୟା, କ୍ଷମା କରିଦେବ ଭାଇ। ଆରେ ନାଇଁ ନାଇଁ ସନ୍ଧ୍ୟା, ତୁ କିଛି ବୋଲ ଗୋଟେ କାମ କର ସନ୍ଧ୍ୟା, ମତେ କେ ଧରିକି ନେଇ ବସେଇତେ, ତାପରେ ତମର ସମସ୍ତେ କହିବ ମୁଁ ସବୁ କିଛି ଶୁଣି। ହଁ ବଡ଼ ଭାଇ ଅମନ ଭାଇ କିଛି କହିବା ପାଇଁ ଅନୁମତି ମାଗୁଛନ୍ତି। ଅନେକ ଦିନ ପରେ ଆମେ ସମସ୍ତେ ଯେତେବେଳେ ଗୋଟାଏ ସୂତାରେ ବାନ୍ଧି ଯାଇଛୁ, ଅନୁମତିର ଆବଶ୍ୟକ ନାହିଁ। ଏଠି ଆବଶ୍ୟକ କେବଳ ଅଧିକାର। ଯାହାର ଯାହା କିଛି କହିବାର ଅଛି ନିର୍ବିଘ୍ନରେ କହିବାର। କଣ ବା କହିବି ମୁଁ? କେଉଁ ଶବ୍ଦ ମାନଙ୍କର ସାହାରା ନେଇ ଓ ସ୍ୱାର୍ଥପରତାର ପରିଚୟ ଦେବି? ଏ ଦୁନିଆରେ ମଣିଷ କେତେ ବଡ଼ ସ୍ୱାର୍ଥପର, ତାର ଜ୍ୱଳନ୍ତ ଉଦାହରଣ ହେଉଛି ମୁଁ। ହଉ ଅମନ,
କିଛି କହିବା ଦରକାର ନାହିଁ ଅମଳ। ଆଉ କିଛି କହିବା ଆବଶ୍ୟକ ନାହିଁ। ମୋର କିନ୍ତୁ ଅନେକ କଥା କହିବାର ଅଛି। ମୁଁ ଜାଣିଛି ତୁ କ'ଣ କହିବୁ। ସେସବୁ କହିବି ଲାଭ କ'ଣ ଅଛି? ଲାଭ ସିନା ତମ ପାଇଁ ନାହିଁ, ହେଲେ ମୋ ପାଇଁ ଅନେକ ମୂଲ୍ୟ ଅଛି। ତା ନାଁରେ କରିଥିବା କୁକାମକୁ ମୁଁ ପ୍ରାୟଶ୍ଚିତ କେମିତି କରିବି? ସାବତ ଭାଇ ହେବି, ତମେ ବାପର ସ୍ନେହ ଦେଇ ମୋତେ ଛୋଟରୁ ବଡ଼ କରିଥିଲ। ହେଲେ ମୁଁ କ'ଣ କଲି? ଏ ଘର ପାଇଁ ତମ ପାଇଁ ମୁଁ କିଛି ବି କରିପାରିଲିନି, କିଛି ବି ନୁହଁ। ଆଉ କିଛି କହିବାର ଆବଶ୍ୟକ ନାହିଁ। ପାଟିର କଥାକୁ ପାଟି ଭିତରେ ଚାପି ରଖିଲେ ବହୁତ ଭଲ ହବ। ପାଟିର କଥା ସିନା ବନ୍ଦ ହେଇଯିବ, ହେଲେ ଅନୁଭବର କଥା ସାରା ଜୀବନ ହୃଦୟ ଭିତରେ ଘୁମୁରି ଘୁମୁରି ଜଳୁଥିବ। ମୁଁ ବି ବହୁତ ବଡ଼ ଭୁଲଟେ କରିଥିଲି। ସେଦିନ ବୀରେନ୍ଦ୍ର ଚକ୍ରାନ୍ତ ଯଦି ବୁଝିପାରିଥାନ୍ତି, ତାହେଲେ ଏ ଘରକୁ ସ୍ୱପ୍ନକୁ କେବେ ନେଇଯାଇନଥାନ୍ତି। ପାରିବେ ଯଦି ଆପଣଙ୍କ ବିଶାଳ ହୃଦୟରେ ମତେ ମଧ୍ୟ କ୍ଷମା କରିଦେବେ। କ୍ଷମା ମାଗିବାର ଏହି ପର୍ବରେ ମୁଁ ମଧ୍ୟ ସାମିଲ ହେବାକୁ ଆରେ ଇଚ୍ଛା। ନାଇଁ ମା, ତୁ ତ କିଛି ଭୁଲ କରିନୁ। ତୁ କାହିଁ କ୍ଷମା ମାଗିବୁ? କେମିତି ମୁଁ ଭୁଲ କରିନି? ମୁଁ ଭଲ ପାଇଥିଲି। ୟା ବୋଲି ମୋର କ'ଣ ସବୁ କଥା ଜାଣିକି ଅମରକୁ ବାହା ହବାର ନଥିଲା? ଆଉ ତା ଛଡ଼ା ବୋହୂ ପଡ଼ିଆରେ ଏମିତି କୋଉ କର୍ତ୍ତବ୍ୟ ମୁଁ କରିଦେଇଛି? ମୋ ମତରେ ଆମେ ଆଉ ପଛ କଥା ଆଲୋଚନା କରିବା ଉଚିତ ନୁହେଁ। ଆଜି ପୁଣି ଖୁସି ଦିନରେ ଆମେ ସମସ୍ତେ ଏମିତି ଏକାଠି ରହିଛେ। ଠିକ ସେମିତି ସବୁଦିନ ପରେ ଏକାଠି ରହିବାର ପ୍ରତିଶ୍ରୁତ ଆଉ ମାନସିଂ ବଂଶର ସମ୍ମାନ କେମିତି ବଜାଇ ରହିବ ସେଇ ବିଷୟରେ ଚିନ୍ତା କରିବା। ମାନସିଂ ବଂଶର ଦାୟିତ୍ୱ ନେବା ପାଇଁ ମୁଁ ଅକ୍ଷମ ଆଉ ଦୁର୍ବଳ। ତେଣୁ ଏଇ ମୁହୂର୍ତ୍ତ ଠାରୁ ମାନସିଂ ବଂଶର ଦାୟିତ୍ୱ ଅମନ ଉପରେ ନ୍ୟସ୍ତ କରୁଛି। ଅମନ ଗୁରୁବିତ୍ତରେ ଅଭଙ୍ଗୀ ସନ୍ଧ୍ୟାର ବାହାଘର। ତା ପୂର୍ବରୁ ମୁଁ କିଛି ୱିଲ୍ କରିଛି, ଯୋଉ ୱିଲ୍